ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଏଇ ଶୁଭମୟ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ ଚ୍ୟାନେଲ ମାଧ୍ୟମରେ ବହୁତ ଲୋକହିତମୂଳକ କାର୍ଯ୍ୟକ୍ରମ ବାରମ୍ବାର ବାରମ୍ବାର ପ୍ରସାରଣ ହେଉଛି। ସେଥିପାଇଁ ବହୁତ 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 ସାଧୁବାଦ ବିଶ୍ୱ ସାଧୁ ପରିଷଦ ତରଫରୁ। ଏବଂ ଆପଣଙ୍କ ଯେଉଁ ପ୍ରଶ୍ନ, ଏ ପ୍ରଶ୍ନ ସମୟର ପ୍ରଶ୍ନ, ଏ ହେଉଛି ସମଗ୍ର ଜନତାଙ୍କର ପ୍ରଶ୍ନ, ସମଗ୍ର ରାଜ୍ୟବାସୀଙ୍କ, ସମଗ୍ର ଦେଶବାସୀଙ୍କର ପ୍ରଶ୍ନ। ଏ ଯେଉଁ 2024 ମସିହାର ଯେଉଁ ନିର୍ବାଚନ, ଇଏ ସାମାନ୍ୟ ନିର୍ବାଚନ ନୁହେଁ। ଅନେକ ନିର୍ବାଚନ ଯାଇଛି, କିନ୍ତୁ ଏ ନିର୍ବାଚନ ଭିତରେ କିଛି ସ୍ୱତନ୍ତ୍ର ନିଶ୍ଚିତ ରହିଛି। ଦୀର୍ଘ 24 ବର୍ଷର ଇତିହାସକୁ ରୋମନ୍ଥନ କରିବାର ସମୟ ଆସିଯାଇଛି। ଆର ମଧ୍ୟ ବିଶେଷ ଭାବରେ ଚର୍ଚ୍ଚା କରିବାର ଆବଶ୍ୟକ ରହିଛି। ସମସ୍ତେ କହନ୍ତି ନବୀନ ବାବୁ ଅମକ କଲେ, ସମକ କଲେ, ସମକ କଲେ, ସମକ କଲେ। ଠିକ୍ ଅଛି, ସେତେବେଳେ କୁଆଡ଼େ ଥିଲେ? ସେମାନେ ସଂଗଠନ ଥିଲା କୁଆଡ଼େ? ଆଜି ବିଜେପି ଆସିଗଲା, ଆସୁ, ସ୍ୱାଗତ। କିଛି ରାଜନୀତିର ର ଅକ୍ଷର ଜାଣିନଥିବା ବ୍ୟକ୍ତି ଗୋଟେ ରାଜ୍ୟରେ ବାରମ୍ବାର ଆକାରରେ ଲୋକମାନେ ତାଙ୍କୁ ନିର୍ବାଚନ କରି ନିର୍ବାଚିତ ହେଇକି ଆଣିବା ଏ ସାମାନ୍ୟ କଥା ନୁହେଁ। ବହୁ ବାହୁବଳ, ଅର୍ଥବଳ, ବହୁ ଜଳବଳ ଖର୍ଚ୍ଚ ହେଇଛନ୍ତି ତାଙ୍କୁ ହଟେଇବା ପାଇଁ, କିନ୍ତୁ ହଟେଇ ପାରିନଥିଲେ। କିନ୍ତୁ ଆଜି ସମସ୍ତେ ବାହା ନେଉଛନ୍ତି ଯେ ଆମେ ହଟେଇ ଦେଲୁ, ଆମେ ହଟେଇ ଦେଲୁ। ଠିକ୍ ଅଛି, ହଟେଇ ଦେଲ, ଠିକ୍ ଅଛି। ଗୋଟିଏ ଦଳ, ନିର୍ଦ୍ଦିଷ୍ଟ ଦଳ ହାରୁ ବରଂ ସିଏ ହାରିକିରି ବି ଜିତିକି ରହିଛି, କାରଣ ସେ ଚକ୍ରାନ୍ତରେ ନଥିଲା। ଆମେ କାହାର ବିରୋଧ କରୁନାହୁଁ କି କାହାକୁ ସମର୍ଥନ ବି କରୁନାହୁଁ, କିନ୍ତୁ ଧର୍ମ ଦଣ୍ଡ, ନ୍ୟାୟ ଦଣ୍ଡ ଯଦି କହିବ, 3 ବର୍ଷ, 3.5 ବର୍ଷ ଇଏ ହିସାବରେ ରଖି ସାରନ୍ତୁ। 3 ବର୍ଷ, 3.5 ବର୍ଷ, 5 ବର୍ଷ ତ ଅଛି। ଏ 3 3.5 ବର୍ଷକୁ ଇଏ ତାଙ୍କ ସରକାରର କାର୍ଯ୍ୟକ୍ରମ ନେଇ ଚାଲନ୍ତୁ। ତାପରେ ଦଳ ଜିତୁ ଜିତୁ ତାଙ୍କର ପ୍ରପାଗାଣ୍ଡା ଆସିଗଲା, ତାଙ୍କ ସଭାପତିଙ୍କର ମନମୋହନ ବାବୁଙ୍କର ଆସିଗଲା ପ୍ରେସ୍ ରିଲିଜ୍ରେ ଯେ ଆମେ ଅମକ କରିବୁ, ସମକ କରିବୁ, ବନ୍ଦ କରିଦେବୁ ସ୍ୱାସ୍ଥ୍ୟ ଯୋଜନା। ଏଡ଼େ ସୁନ୍ଦର ସ୍ୱାସ୍ଥ୍ୟ ଯୋଜନା, ଗରିବ ଗରିବ ଲୋକମାନେ ଯେଉଁମାନେ ସେବା ପାଇଛନ୍ତି ସେମାନେ ବି ଭୋଟ ଦେଇଛନ୍ତି ବିଜେପିକି। କିନ୍ତୁ ତାଙ୍କୁ ବି କ'ଣ କୁହାହେଇଥିଲା କି ଯେ ଖାଲି ବିଜେଡ଼ି ଦଳ ଯେଉଁମାନେ ଅଛନ୍ତି ସେମାନେ ଏ ସ୍ୱାସ୍ଥ୍ୟ ଯୋଜନା ପାଇବେ, କଂଗ୍ରେସ ଦଳର ଯେଉଁ ସମର୍ଥନ ତାଙ୍କୁ ଦିଆଯିବ ନାହିଁ, ବା କମ୍ୟୁନିଷ୍ଟ ଦଳକୁ ଯେଉଁମାନେ ବାମପନ୍ଥୀ ସମର୍ଥନ କରନ୍ତି ତାଙ୍କୁ ଦିଆଯିବ ନାହିଁ, କି ଯେଉଁମାନେ ବିଜେପିକୁ ଅଛନ୍ତି ବା ଯେଉଁମାନେ ନୋଟା ଦଳ ଅଛନ୍ତି, ସ୍ୱାଧୀନ ଅଛନ୍ତି, ଯେ ସେମାନଙ୍କୁ ଆମେ ସ୍ୱାସ୍ଥ୍ୟ ଯୋଜନା ଦେବୁ ନାହିଁ। ଏ ନବୀନ ବାବୁ କହିଥିଲେ। ମିଶନ ଶକ୍ତି କି କ'ଣ ପ୍ରପାଗାଣ୍ଡା ହେଉଛି, ଯାହାଟା ଆସୁଛି ଇଏ କନ୍ଦଳ ସୃଷ୍ଟି କରୁଛି କି ଶାନ୍ତ ଶିଷ୍ଟ ବାତାବରଣ ଭିତରେ ଏଇଭଳି ଜିନିଷ କାହିଁକି ସୃଷ୍ଟି ହେଉଛି? ଯେଉଁ ଯୋଜନା ଲୋକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଅଛି, ଆଗରୁ ଚାଲିଥିଲା, ନବୀନ ବାବୁଙ୍କ ପୂର୍ବରୁ ଯେଉଁ ଯୋଜନା ଚାଲିଥିଲା, ଆଧାର ଯୋଜନା। ଯଦି ଆପଣଙ୍କୁ ଆମେ ସଂକେତ ମୂଳରେ ଖାଲି ଗୋଟିଏ ଉଦାହରଣ ଦେଉଛୁ, ଆଧାର ଯୋଜନା। ଆଧାର ଯୋଜନା କେନ୍ଦ୍ର ସରକାରଙ୍କର କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମର୍ଥଟା ଆୱାର୍ଡ଼ କରିଥିଲେ ଜନକଲ୍ୟାଣ ଭାରତ ସରକାରଙ୍କ ସମୟରେ। ସେ ଏଇଟା ଗୋଟେ କରାଯାଉ, ସମସ୍ତଙ୍କର ଗୋଟେ ଆସୁ, ସମସ୍ତଙ୍କର ରେକର୍ଡ଼ଟା ସରକାରଙ୍କ ପାଖରେ ରହୁ, ଭାରତ ସରକାରଙ୍କ ପାଖରେ ତାଙ୍କର କିଛି ନୀତି ନିର୍ଦ୍ଧାରଣ କରିବା ପାଇଁ କିଛି କ୍ଷମତା ଅଙ୍କୁଶ ରହୁ। ସେ ସେମିତି କାର୍ଯ୍ୟକ୍ରମ କରିଛି। ତାକୁ କ'ଣ ନବୀନ ପଟ୍ଟନାୟକ କହିଲେ କି ନା ତମେ ଅମୁକ କାହିଁ କରୁଛ, ସମୁକ କାହିଁ କରୁଛ, ଆମେ ତାକୁ ବନ୍ଦ କରିଦେବୁ? ବରଂ ତାକୁ ପ୍ରୋତ୍ସାହିତ କଲେ। ଅନେକ କେମିତି ତୁମର ସ୍ୱାସ୍ଥ୍ୟ ଯୋଜନା ହେଇଛି, କୃଷି ଯୋଜନା ହେଇଛି, ଯେଉଁଟା ପୂର୍ବ ସରକାରଙ୍କର ଲୋକ କଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ନବୀନ ବାବୁଙ୍କ ସରକାର ସମର୍ଥନ ଦେଇନାହାନ୍ତି, ତାଙ୍କୁ ଅପଗ୍ରେଡ଼ କରିଛନ୍ତି, କେବଳ ସମର୍ଥନ ଦେଇନାହାନ୍ତି। ନାଇଁ, ଏଇଟା ଲୋକ କଲ୍ୟାଣମୂଳକ କାର୍ଯ୍ୟକ୍ରମ, ଆମେ ଆହୁରି ଯଦି ମିଶାଇବା, ଆଉ କିଛି ଭଲକିରି କରିବା, ଠିକ୍ ଅଛି। ନବୀନ ବାବୁ କାର୍ଯ୍ୟକ୍ରମ ଯଦି ସରକାରଙ୍କ କାର୍ଯ୍ୟକ୍ରମରେ ଲୋକ କଲ୍ୟାଣମୂଳକ ଆଉ କିଛି ପ୍ରୋବ୍ଲେମ୍ ହେଇ ହେଉଛି ତ ତାକୁ ସଂଶୋଧନ କରି ଏଇଟା ଆହୁରି ଭଲ ହୁଅନ୍ତା ତ କରନ୍ତୁ, ସ୍ୱାଗତମ। କିନ୍ତୁ ଦୟାକରି କାହାକୁ ଏଭଳି ଡ୍ରୋନ୍ କରା ନଯାଉ। କମ୍ ସେ କମ୍ ବିଜୁ ବାବୁଙ୍କ ଇତିହାସକୁ ଚିନ୍ତା କରାଯାଉ। ଯେଉଁ ଲୋକ ଦେଶ ବିଦେଶ 4 5ଟା ଦେଶରେ ଭୂମିପୁତ୍ର ଭଳି ସର୍ବୋଚ୍ଚ ସମ୍ମାନର ଅଧିକାରୀ, କେଇଟା ଲୋକ ତମେ ଅଛ? ମୋଦି ବାବୁଙ୍କୁ ଛାଡ଼ିଦେଲା ପରେ ତମେ କେଇଟା ଲୋକ ଅଛ ମୁଖ୍ୟମନ୍ତ୍ରୀ ଲେବୁଲର ଲୋକ ଏବଂ ଅନ୍ୟ ଦଳର କେଇଟା ଲୋକ ଅଛନ୍ତି ମୁଖ୍ୟମନ୍ତ୍ରୀ ତତ୍ତ୍ୱରେ ବା ଭାରତର ସେଇଭଳି ସ୍ୱାଧୀନ ସଂଗ୍ରାମୀ ହୁଅନ୍ତୁ ବା ସେଇଭଳି ବିଜୁବାବୁଙ୍କ ଲେବୁଲର ଲୋକଙ୍କୁ ଯଦି ଧରାଯାଏ, ଯେଉଁ କାର୍ଯ୍ୟକ୍ରମ ସିଏ କରିଛନ୍ତି, ଡେୟାର ଡେବୁଲ କାର୍ଯ୍ୟକ୍ରମ କରିଛନ୍ତି, ସେଭଳିଆ ଲୋକକୁ ବିଜେପି ସରକାର ଭାରତ ରତ୍ନ ଦେଇପାରିଲାନି। ମଧୁବାବୁ ଯେଉଁ ବ୍ରିଟିଶ ସରକାରଙ୍କର ଦିନ ରାତିକି ସମାନ କରିକି ଅନ୍ଧାର କରିଦେଉଥିଲେ, ସେ ଲୋକଙ୍କର କ'ଣ ବ୍ୟକ୍ତିତ୍ୱ? ଲୋକାଲରେ ଓପନ୍ ଡିବେଟ୍ କରନ୍ତୁ ନା, ଓପନ୍ ଡିବେଟ୍ ହଉ। ତାଙ୍କ ସରକାରଙ୍କ ସମୟରେ ଏତେ କଥା କରିଛନ୍ତି। ଗୋଟେ କଥା ଆମେ ବି ଏଇଠି କହୁଛୁ, ପାରାଦୀପ ବନ୍ଦର, ପାରାଦୀପ ବନ୍ଦରର ଏକ ଏଭଳି ଏକ ଅସ୍ମିତା ରହିଛି ଯେ ଓଡ଼ିଶାରେ ବର୍ତ୍ତମାନ ଜାହାଜ ପ୍ରକଳ୍ପ ଅତ୍ୟନ୍ତ ଜରୁରୀ, ଓଡ଼ିଶା ନୁହଁ ଭାରତ ପାଇଁ। କାହିଁକିନା ପାରାଦୀପ ବନ୍ଦର ହେଉଛି, ପାରାଦୀପ ପୋର୍ଟକୁ ଛାଡ଼ିଦେଲା, ପାରାଦୀପ ବନ୍ଦରକୁ ଛାଡ଼ିଦେଲା ପରେ ନାହିଁ ଯାହାକୁ କି ତୁମେ ଡିପେଷ୍ଟ ବୋଟ୍ କରିପାରିବ। ଆହୁରି ଖୋଳିବ, ଆହୁରି ଯେତେ ଖୋଳିବ ଇଏ ସେତେ ମାଟି ବାହାରିବ, ପଥର ବାହାରେ ନାହିଁ। ସେଥିପାଇଁ ପାରାଦୀପ ବନ୍ଦର ହେଉଛି ସର୍ବୋତ୍ତମ ବନ୍ଦର ଏବଂ 24 ଘଣ୍ଟିଆ ବନ୍ଦର, ବର୍ଷ ସାରା ଆତଯାତ କରିପାରୁଥିବା ବନ୍ଦର। ଇଏ ଭଟ୍ଟା ପଡ଼େ ନାହିଁ, ଏଠି ସବୁବେଳେ ଜୁଆରିଆ ରଖେ ବନ୍ଦର। ରାତିରେ କ'ଣ ଦିନରେ ମଧ୍ୟ ଆସିପାରିବ। ଏବଂ ବିକ୍ରାନ୍ତ, ଆଇଏନ୍ଏସ୍ ବିକ୍ରାନ୍ତ ଭଳିଆ ଯୁଦ୍ଧ ଜାହାଜ, ସିଏ ମଧ୍ୟ ଯୁଦ୍ଧ ସମୟରେ ସୁରକ୍ଷା ରଖିବା ପାଇଁ ସେ ପାରାଦୀପ ବନ୍ଦରରେ ଆଶ୍ରୟ ନେଇଥିଲା। ବର୍ତ୍ତମାନ ପାରାଦୀପ ବନ୍ଦର ଅପଗ୍ରେଡ୍ କରିବା ପାଇଁ, ପାରାଦୀପ ବନ୍ଦରରେ ଗୋଟେ ଜାହାଜ ତିଆରି କାରଖାନା କରିବା ପାଇଁ ବିଜୁ ବାବୁଙ୍କ ସ୍ୱପ୍ନ ଥିଲା। ପାରାଦୀପ ବନ୍ଦରକୁ କୋଇଲା ହ୍ୟାଣ୍ଡଲିଂ ପୋର୍ଟ କରିକି ତୁମେ ନଷ୍ଟ କରିଦେଇନ ଆଉ ଓଡ଼ିଶାର ଇତିହାସକୁ କଳଙ୍କିତ କରିଦେଇଛ, କାଳିଆ କରିଦେଇଛ। ଗୋଟେ କୋଇଲା ପୋର୍ଟ କରିକି ସୁନ୍ଦର ସବୁଜମାର ବନ୍ଦରଟାକୁ ନଷ୍ଟ କରିଦେଇଛ। ଧର୍ମକୁ ଅନାଅ, ସତ୍ୟ ସନାତନକୁ ମାନକୁ ଅନାଅ।